ଝାରସୁଗୁଡ଼ାର ଜିଲ୍ଲାର ତିନି ପୌର ପରିଷଦର ଏବେ ଉଷ୍ମତା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଖୋଲିପାରୁନି ପ୍ରାର୍ଥୀଙ୍କର ଖାତା, କାରଣ କେହି କେତେବେଳେ ଅସନ୍ତୋଷ ଗୋଷ୍ଠୀ କିଛି ବି କରିନେବ ସେହି ଡରରେ ରାଜନୈତିକ ଦଳମାନେ ନିଜ ନିଜର ପ୍ରାର୍ଥୀଙ୍କର ନାଁକୁ ଲୁଚି ରଖିଥିବା ବେଳେ ଆରମ୍ଭ ହୋଇଛି କାଉନସିଲର ମାନଙ୍କର ନାଁକୁ ପ୍ରକଟ କରାଯାଉଛି। ଆଜି ବିଟିଏମ୍ର ସାତ ନମ୍ବର ୱାର୍ଡ଼ର ରାଣୀ ଦେବୀ ନିଜ ସୋନୀ ଦେବୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି। ଆସୁ ତାଙ୍କୁ ପଚାରି ବୁଝିବା କି କ'ଣ ଲକ୍ଷ୍ୟ ନେଇ ସେ ରାଜନୀତିକୁ ଆସନ୍ତି। ସୋନୀ ଦେବୀ, ଆପ କ୍ୟା ଲକ୍ଷ୍ୟ ରଖି ଆପ ପଲିଟିକ୍ସ ମେ ଆଏ, ରାଜନୀତି ମେ କ୍ୟା ସମସ୍ୟା ହେ ଆପକି ଅଞ୍ଚଳ ମେ? ମେରା ହମାରେ ସାତ ନମ୍ବର ୱାର୍ଡ଼ ମେ ୟହି ସମସ୍ୟା ହେ କି ପାନି କା ସୁବିଧା ନହିଁ ହେ, ନହିଁ ୟେ ରାସ୍ତା ନହିଁ ହେ, ନଲା ନହିଁ ହେ, ଇସି ସମସ୍ୟା କେ ଲିଏ ଖଡ଼ି। ଭୋଟର କୋ କ୍ୟା କହିନା ଚାହେଁଗେ? ଆପ ଭୋଟର କୋ ସବ ସମସ୍ୟା କୋ ସମାଧାନ କରନେ କେ ଲିଏ ଠିଆ ଅଛି। ମୌଳିକ ସୁବିଧାରୁ ବଞ୍ଚିତ ଏବେ ଅନେକ ୱାର୍ଡ଼, ତନ୍ମଧ୍ୟରୁ ସାତ ନମ୍ବର ୱାର୍ଡ଼ ଅନ୍ୟତମ। ଏବେ ଆଉ ଜଣେ ଅଛନ୍ତି ଆମ ସହିତ ବିଜେପି କର୍ମୀ, ତାଙ୍କଠୁ ପଚାରି ବୁଝିବା କି କ'ଣ ସବୁ ସମସ୍ୟା ଅଛି ଆପଣଙ୍କ ଅଞ୍ଚଳରେ, ଆଉ ଯଦି ଆପଣଙ୍କ କ୍ୟାଣ୍ଡିଡ଼େଟ୍ ଜିତନ୍ତି କ'ଣ ସବୁ ସମାଧାନ କରିବେ? ଦେଖନ୍ତୁ, ସାତ ନମ୍ବର ୱାର୍ଡ଼ରେ ଯେଉଁଭଳିଆ ଭାବରେ ସେଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ନାଳର ପ୍ରୋବ୍ଲେମ୍ ଅଛି, ତାପରେ ପାଣିର ସୁବିଧା ନାହିଁ, ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେତାକୁ ଆମେ ଧ୍ୟାନ ରଖିକି ସାତ ନମ୍ବର ୱାର୍ଡ଼ରେ ସୋନୀ ଦେବୀକୁ ଠିଆ କରୁଛୁ, ଆଉ ଆମେ ତା ସାଙ୍ଗରେ ରହିକି ପୁରା ନିଷ୍ଠାବାନ ଭାବରେ ତାଙ୍କ ସାଙ୍ଗରେ ଲଢ଼ିକି ତାଙ୍କୁ ଜୟଯୁତ କରିବା, ଆଉ ଲୋକମାନଙ୍କର କାମ କରିବା। ପାଣି, ପାଣି, ରାସ୍ତା ଏବଂ ଏବେ ବି ସେ ସମସ୍ୟା ଭିତରେ ଅଛି ସାତ ନମ୍ବର ୱାର୍ଡ଼। ଆସନ୍ତୁ ପଚାରିବା ଆଉ ଥରେ କି ଆଚ୍ଛା, ଏଇ ଯେଉଁ ସମସ୍ୟା ଆଜିର ତ ନୁହଁ, ଅନେକ ଦିନ ଧରି ଲାଗି ରହିଛି, ୟା ଆଗରୁ ଅନେକ କାଉନସିଲର ଠିଆ ହୋଇଛନ୍ତି, ବହୁତ ଇଲେକ୍ସନ୍ ବି ହୋଇଛି, ଆପଣଙ୍କୁ କ'ଣ ଲାଗୁଛି କି ଏ ସମସ୍ୟା ସମାଧାନ କରାଯାଉନି ନା କରିବା କିଛି ଅସୁବିଧା ହେଉଛି? ଇଏ ପହଲେ ସେ ମତଲବ ଆଜ ଆଦମୀ ଲୋକ ଯୋ ଭି କାଉନସିଲର ଥେ ମୁଁ ଦେଖା କାମ କରତେ ହେଁ, ଲେକିନ ହମ ଲୋକ ଆଜ ପହଲେ ସେ ଭି ମାନେ ସାମାଜିକ ସେବା, କିସି କା ଦୁଃଖ ତକଲିଫ ମେ ଖଡ଼ା ହୋନା, ଚାହେ ଯୋ ଭି ଅସୁବିଧା, ଗରିବ କି ଅସୁବିଧା ମେ ମୈଁ କୁଛ ନହିଁ ରହ କରକେ ବି ସେବା କରତା ଥା, ଲେକିନ ଆଜ ଭି ମେ ଓ ଲକ୍ଷ୍ୟ ଲେ କରକେ ଚଲ ରହା ହୁଁ କି ହମାରେ ରହତେ ହୁଏ ହମ ହମାରେ ପତ୍ନୀ ଜବ ୱାର୍ଡ କାଉନସିଲର ହୋଗି ମୈଁ ସରକାର ମେ ରହୁଙ୍ଗା ତୋ ହର ସମସ୍ୟା କେ ଲିଏ ହମେଶା ମୈଁ ଆଗେ ରହୁଙ୍ଗା ଔର ଉନକେ ଦୁଃଖ ତକଲିଫ ମେ ହମେଶା ଖଡ଼ା ରହୁଙ୍ଗା। ବିଜେପି ଖୋଲିଛି କୁହୁକ ପେଡ଼ି, ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଆଜି ଏଠି ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କି ପ୍ରାର୍ଥୀଙ୍କର ଯେଉଁ ସ୍ୱପ୍ନ ସେ ନେଇକି ଆସିଛନ୍ତି ନିଜର ୱାର୍ଡ଼ର ସୁବିଧା କରିବେ, ତାହା କେତେ ଦୂର ହୋଇପାରୁଛି ଏବଂ ଜନତା ତାକୁ କେତେ ଭାବରେ ଗ୍ରହଣ କରୁଛନ୍ତି। ଯାଜପୁର କ୍ୟାମେରା ପର୍ସନ ବାପି ଦଳଙ୍କ ସହ ପ୍ରକାଶ ରଣା, ଅର୍ଗସ ନ୍ୟୁଜ।